ବାଲେଶ୍ୱର ଜିଲ୍ଲାରେ କରୋନା ଭୟାବହତା ବୃଦ୍ଧି ପାଉଥିବା ବେଳେ ସୋମବାର ଦିନ ଜଣେ 32 ବର୍ଷୀୟ କଲିକତା ଫେରନ୍ତା ଯୁବକ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିଲେ। ତେବେ ଏହି ଆକ୍ରାନ୍ତ ଯୁବକ ଜଣକ ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳର ହୋଇଥିବା ବେଳେ ସେ ଗତ 20 ତାରିଖରେ ସାଇକେଲ ଯୋଗେ କଲିକତାରୁ ଆସି ବିଷ୍ଣୁପୁରରେ ପହଞ୍ଚିଥିଲେ। ମାତ୍ର ସେଠାରେ ଲୋକମାନେ ତାଙ୍କୁ ଘରକୁ ନ ଛାଡ଼ି ସରକାରୀ ସ୍ତରରେ ହୋଇଥିବା ଆଇସୋଲେସନ ସେଣ୍ଟର ବିଷ୍ଣୁପୁର ବାତ୍ୟା ଆଶ୍ରୟସ୍ଥଳୀ କ୍ୱାରେଣ୍ଟାଇନରେ ରଖାଇଥିଲେ। ହେଲେ ଯୁବକଙ୍କଠାରେ କରୋନା ଲକ୍ଷଣ ଜଣାପଡ଼ିବାରୁ ଗତ 25 ତାରିଖରେ ତାଙ୍କର ନମୁନା ସଂଗ୍ରହ କରାଯାଇ 26 ତାରିଖରେ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ନମୁନାର ରିପୋର୍ଟ ପଜିଟିଭ୍ ଆସିବାରୁ ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବାହାନଗା ବ୍ଲକ ବିଡ଼ିଓ, ତହସିଲଦାର, ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆଇସୋଲେସନ ସେଣ୍ଟରରେ ଏହି ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ଅଶ୍ୱିନୀ ମେଡିକାଲକୁ ପଠାଯିବାର ବ୍ୟବସ୍ଥା କରାଇଥିଲେ। ଅନ୍ୟପଟେ ଏହି ସେଣ୍ଟରରେ ଥିବା ଅନ୍ୟ 5 ଜଣଙ୍କୁ ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱରର କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହ ଏହି ଅଞ୍ଚଳର 2 ଗାଁ ବିଷ୍ଣୁପୁର ଏବଂ ଦେବେନ୍ଦ୍ରପୁର ଗାଁକୁ ସଂଯୋଗ କରୁଥିବା 12 ମୁଖ୍ୟ ରାସ୍ତାକୁ ସିଲ୍ କରିଦିଆଯାଇଛି, ଯାହାକି ଏହି 2 ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।